ଚାଷୀ ଓ ଚାଷ ପ୍ରସଙ୍ଗକୁ ନେଇ ବିଧାନସଭାର ଶୀତକାଳୀନ ଅଧିବେଶନର ଆଜି ତୃତୀୟ ଦିନରେ ଗୃହରେ ବେଶ ସରଗରମ ଆଲୋଚନା ହୋଇଥିଲା। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ ହେବା ମାତ୍ରେ ବିରୋଧୀ ବିଜେପିର ସଭ୍ୟମାନେ ଗୃହରେ ହଟ୍ଟଗୋଳ ଓ ନାରାବାଜି କରିଥିଲେ, ସିଧାସଳଖ ଟାର୍ଗେଟ କରିଥିଲେ ରାଜ୍ୟ ସରକାରଙ୍କୁ। ସେପଟେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରସଙ୍ଗ ଉଠାଇ ମଧ୍ୟ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ ବିଜେଡି ଏବଂ କଂଗ୍ରେସ, ଯାହାକୁ ନେଇ ଆଜି ଗୃହରେ ସରଗରମ ଆଲୋଚନା ହୋଇଥିଲା ଚାଷୀ ଓ ଚାଷ ପ୍ରସଙ୍ଗକୁ ନେଇ। ବିଧାନସଭାର ଶୀତକାଳୀନ ଅଧିବେଶନର ତୃତୀୟ ଦିନରେ ପୁଣି ଗୃହରେ ଉଠିଲା ଚାଷୀ ପ୍ରସଙ୍ଗ। ତେବେ କଂଗ୍ରେସ ଆଜି ଶାସକ ଦଳ ସହ ସ୍ଥିର ଥିବା ବେଳେ ଗୃହରେ ହଙ୍ଗାମା କରିଥିଲେ ବିରୋଧୀ ବିଜେପିର ସଭ୍ୟ, ହାତରେ ପ୍ଲାକାର୍ଡ ଧରି ଗୃହରେ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ, ଯାହାକୁ ନେଇ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସମୟକୁ ମୁଲତବୀ ରଖିଥିଲେ ବାଚସ୍ପତି। ଚାଷୀ ସମସ୍ୟାକୁ ନେଇ ଆଜି ମୁଲତବୀ ନୋଟିସ୍ ଗ୍ରହଣ ହୋଇଥିଲା ବେଳେ ବିଜେପି ସଭ୍ୟମାନେ ଯେପରି ଭାବେ ଗୃହରେ ହଟ୍ଟଗୋଳ କଲେ ଏହାକୁ ସମାଲୋଚନା କରିଛି ଶାସକ ବିଜେଡି। ବିଜେପି ଯୋଜନାବଦ୍ଧ ଭାବେ ଗୃହକୁ ଅଚଳ କରିବା ପାଇଁ ଉଦ୍ୟମ କରୁଛି ବୋଲି କହିଛି ବିଜେଡି। କଂଗ୍ରେସ କହିଛି ଏ ସମସ୍ତ ପଛରେ ବିଜେଡି ଓ ବିଜେପି ଭିତରେ ଭିତିରେ ବୁଝାମଣା ହୋଇଛି। କଂଗ୍ରେସ ସବୁବେଳେ ଆଲୋଚନାରେ ବିଶ୍ୱାସ କରେ। ବିଜେପି କହିଛି ରାଜ୍ୟରେ କୃଷକମାନଙ୍କର ଅବସ୍ଥା ସଙ୍ଗୀନ ହୋଇପଡ଼ିଛି, ତେବେ ଏ ସମୟରେ ଶାସକ ବିଜେଡି ଅଭିନୟ କରୁଛି। ଆଲୋଚନା ପାଇଁ ନିଷ୍ପତ୍ତି ହେଇସାରିଥିଲା ବେଳେ ଯାହା କହିବା କଥା ସେଇଠି କହିପାରିଥାନ୍ତେ ଆଲୋଚନା ବେଳେ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ବନ୍ଦ କରିବାର କିଛି ଆବଶ୍ୟକତା ନଥିଲା, ଏହା ଅତ୍ୟନ୍ତ କ୍ଷୋଭର ବିଷୟ। ରାଜ୍ୟର କୃଷକମାନଙ୍କର ଅବସ୍ଥା ସଙ୍ଗୀନ ଅଛି, ରାଜ୍ୟର କୃଷକମାନଙ୍କର ଆତ୍ମହତ୍ୟାକୁ ସ୍ୱୀକାର କରୁନାହିଁ, କେବଳ ସ୍ୱୀକାର କରୁନାହାନ୍ତି, ରାଜ୍ୟ ସରକାର ଏବଂ ବିଜୁ ଜନତା ଦଳର ନେତାମାନେ ମନ୍ତ୍ରୀମାନେ ବିଭିନ୍ନ ସମୟରେ ବିଦ୍ରୁପ କରୁଛନ୍ତି। କଂଗ୍ରେସ ଏ ପ୍ରସଙ୍ଗରେ ଅଟଳ ରହିଛି ଆଲୋଚନା କରିବା ପାଇଁ ଏବଂ ଆସନ୍ତା ଦିନରେ ବି ଅଟଳ ରହିବ, ଆଲୋଚନାକୁ ଆମେ ପ୍ରସ୍ତୁତ ଅଛୁ। ବିଜୁ ଜନତା ଦଳର ଡ୍ରାମା ଏବଂ ବିଜେଡିର ଡ୍ରାମା ଏଇଟା ଲୋକଲୋଚନକୁ ଆସିଯାଇଛି। ଆଜି ବିଧାନସଭାରେ ଚାଷୀ ତାତି ଦେଖାଯାଇଥିଲେ ମଧ୍ୟ ଦିନ 11:30 ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଥିଲା। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930କୁ ବୃଦ୍ଧି କରିବା ପାଇଁ ଗୃହରେ ପ୍ରକାଶ ପାଇଥିଲା ଉଦ୍ବେଗ। ବିଧାନସଭାର ଗୃହ କମିଟିକୁ ପ୍ରଧାନମନ୍ତ୍ରୀ ସମୟ ନ ଦେବା ପ୍ରସଙ୍ଗରେ ଗୃହରେ ଉଦ୍ବେଗ ପ୍ରକାଶ କରିଥିଲେ ଶାସକ ଦଳ ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ, ଏନେଇ ଗୃହରେ ମୋସନ ଆଣିଥିଲେ। ଏହାପରେ ବାଚସ୍ପତି ଗୃହକୁ ମୁଲତବୀ ରଖି କାର୍ଯ୍ୟ ପରାମର୍ଶଦାତା କମିଟିର ବୈଠକ ଡକାଇଥିଲେ। ପ୍ରଧାନମନ୍ତ୍ରୀ ସମୟ ନ ଦେଲେ ଆମେ ଆଲୋଚନା ଭିତରେ ରଖିଛୁ ଯେ ଆମେ ରାଷ୍ଟ୍ରପତିଙ୍କଠୁ ତାଙ୍କ ସମୟ ମାଗିବୁ, କାରଣ ଦୁଇ ଜଣ ଜଣେ ଶାସନ ମୁଖ୍ୟ ଆଉ ଜଣେ ରାଷ୍ଟ୍ରର ମୁଖ୍ୟ, ତାଙ୍କଠୁ ନ୍ୟାୟ ଆଶା କରିବୁ, ଯେଉଁଥିପାଇଁ ଆମେ ପ୍ରସ୍ତାବ କରିବୁ। ଓଡ଼ିଶା ପ୍ରତି ତାଙ୍କର ଅତି ମନୋଭାବ ଅତି ଖରାପ ରହିଛି, ସମୟ ଦେଲେନି ବିଧାନସଭାର ସଭ୍ୟମାନଙ୍କୁ ମିଶିବା ପାଇଁ ସ୍ପିକରଙ୍କ ନେତୃତ୍ୱରେ, ସେଇଥିପାଇଁ ବିରୋଧୀ ଦଳ ନେତା କହିଲେ ରାଷ୍ଟ୍ରପତିଙ୍କୁ ଦେଖା କରିବା। ଯେଉଁମାନେ 17 ବର୍ଷ ଧରିକରି ଓଡ଼ିଶାକୁ ସେବା ଦେବାର ପାଇଁ ଶାସନ ଭାରରେ ରହିଛନ୍ତି, ସେମାନେ ଅନ୍ୟକୁ ବୋକା କହିଦେଲେ କୌଣସି ସମସ୍ୟାର ସମାଧାନ ହେବ ନାହିଁ। ଯେଉଁମାନେ ବୋକା ବନେଇକରି ସମାଜକୁ ଦୀର୍ଘ ସ୍ୱତନ୍ତ୍ରତାର 60 ବର୍ଷ ପର୍ଯ୍ୟନ୍ତ ଶାସନ କରିଛନ୍ତି। ଦୁଇ ଦିନ ଧରି ବିଧାନସଭାରେ ଅଚଳାବସ୍ଥା ଦେଖା ପରେ ଆଜି ଗୃହ ସାମାନ୍ୟ ସ୍ୱାଭାବିକ ପରିସ୍ଥିତି ହୋଇଥିଲା। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଗୃହ ମୁଲତବୀ ରହିଥିଲେ ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସରିବା ପରେ ଶୂନ୍ୟକାଳରେ ଗୃହର କାର୍ଯ୍ୟ ସ୍ୱାଭାବିକ ରହିଥିଲା ଏବଂ ଚାଷୀ ଚାଷ ପ୍ରସଙ୍ଗରେ ବେଶ ଆଲୋଚନା ହୋଇଥିଲା। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରସଙ୍ଗରେ ଯେଉଁ ଗୃହ କମିଟି ଗଠନ ହୋଇଥିଲା, ଗୃହ କମିଟିକୁ ପ୍ରଧାନମନ୍ତ୍ରୀ ସାକ୍ଷାତ କରିବା ନଦେବା ପ୍ରସଙ୍ଗକୁ ନେଇ ସିଧାସଳଖ ଭାବେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ କଂଗ୍ରେସ ଏବଂ ବିଜେଡି, ଯାହାକୁ ନେଇ ଗୃହରେ ରହିଥିଲା ସରଗରମ ଆଲୋଚନା। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, ମହାନଦୀ ଏବଂ ପୋଲାଭରମ ଭଳି ବିଭିନ୍ନ ସମସ୍ୟାକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରୁଥିବା ବିଜୁ ଜନତା ଦଳ ପାଇଁ ଏବେ ଆଉ ଏକ ନୂଆ ଅସ୍ତ୍ର ମିଳିଛି। ବିଶେଷ କରି ଖୋର୍ଦ୍ଧା ବଲାଙ୍ଗୀ ରେଳପଥ ଅଗ୍ରଗତି କାମକୁ ସନ୍ଦେହ କରି ସିଧାସଳଖ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ବିଜୁ ଜନତା ଦଳ। ଆଜି ବିଧାୟକ ଅରୁଣ ସାହୁଙ୍କ ନେତୃତ୍ୱରେ 10 ଜଣିଆ ବିଧାୟକ ମଣ୍ଡଳୀ ଆଜି ଇଷ୍ଟକୋଷ୍ଟ ରେଲୱେ କର୍ତ୍ତୃପକ୍ଷଙ୍କୁ ଏକ ଦାବିପତ୍ର ମଧ୍ୟ ଦେଇଛନ୍ତି, ଯେଉଁଥିରେ ଅଭିଯୋଗ କରିଛନ୍ତି ଯେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଯେଉଁ ଅଗ୍ରଗତି କାମ ଚାଲିଛି ତାହା ସନ୍ଦେହଜନକ। ବିଶେଷ କରି 2021 ସୁଦ୍ଧା କାମ ଶେଷ ହେବା ନେଇ ଧାର୍ଯ୍ୟ ହୋଇଥିଲେ ମଧ୍ୟ ବର୍ତ୍ତମାନ ପ୍ରକଳ୍ପର ଅଗ୍ରଗତି କାମ ଧିମା ଗତିରେ ଚାଲିଛି ଏବଂ ବିଶେଷ କରି 4 ଜଣ ଇଞ୍ଜିନିୟରଙ୍କୁ ମଧ୍ୟ ଏଠାରୁ ଅନ୍ୟ ରାଜ୍ୟକୁ ବଦଳି କରାଯାଇଥିବା ବେଳେ ସେମାନଙ୍କ ବଦଳିକୁ ମଧ୍ୟ ପ୍ରତ୍ୟାହାର କରିବା ପାଇଁ ଦଳ ଦାବି କରିଛି। ଏହା ସାଙ୍ଗକୁ ବୌଦ୍ଧ ଏବଂ ଦଶପଲ୍ଲାରେ ୱାକ୍ ଷ୍ଟେସନ ନିର୍ମାଣ କରିବାକୁ ଦଳ ଦାବି କରିଛି। ବିଧାୟକ ଅରୁଣ ସାହୁଙ୍କ ନେତୃତ୍ୱରେ ଆଜି ଟିମ୍ ଇଷ୍ଟକୋଷ୍ଟ ରେଲୱେ କାର୍ଯ୍ୟାଳୟକୁ ଯାଇ ସେଠାରେ ଏନେଇ ଦାବିପତ୍ର ଦେବା ସହ କେନ୍ଦ୍ର ରେଳ ମନ୍ତ୍ରଣାଳୟ ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ସମାଲୋଚନା କରିଥିଲା। ଏପଟେ ଏହାର ଜବାବ ମଧ୍ୟ ରଖିଛି ବିଜେପି ଏବଂ ରାଜ୍ୟ ସଭାପତି କହିଛନ୍ତି କେନ୍ଦ୍ର ସରକାର ଯେତେବେଳେ ବିଜେପି କ୍ଷମତାକୁ ଆସିଲା ଅଧିକ କେନ୍ଦ୍ରୀୟ ଅନୁଦାନ ରେଳବାଇ କ୍ଷେତ୍ରରେ ରାଜ୍ୟକୁ ମିଳିଛି ଏବଂ ରାଜ୍ୟରେ ଚାଲିଥିବା ଅଗ୍ରଗତି ଏବଂ ରେଳ ପ୍ରକଳ୍ପ କ୍ଷେତ୍ରରେ ମଧ୍ୟ କେନ୍ଦ୍ର ସରକାର ଧ୍ୟାନ ଦେଉଛନ୍ତି। ଯେତିକି ମ୍ୟାନ୍ ପାୱାର ଅଛି ତାଙ୍କର ମ୍ୟାନ୍ ପାୱାର କମ୍ ଥିବା ସତ୍ତ୍ୱେ ସେଠୁ ବହୁତ ଲୋକଙ୍କୁ ବର୍ତ୍ତମାନ ବଦଳି କରି ବାହାରକୁ ନେଉଛନ୍ତି, ସବଷ୍ଟିଚ୍ୟୁଟ୍ ମଧ୍ୟ ଦେଉନାହାନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ଭିତିରିଆ ସେମାନଙ୍କ ଗୋଟେ ଚିନ୍ତା ଚାଲିଛି
ହୁଏତ ତାଙ୍କ ପାଖରେ ପଇସାର ଅଭାବ ଥାଇପାରିବ ବୋଲି ଆମେ ଅନୁମାନ କରୁଛୁ, ସେମାନେ ତାର ଉତ୍ତର ଦେବେ। ଭାରତୀୟ ଜନତା ପାର୍ଟି ପୁରା ଗମ୍ଭୀରତାର ସହ ଆବଶ୍ୟକ ଯାହାକି ଅତୀତରେ ଅନୁଭବ କରିପାରୁନଥିଲେ ବା ହୃଦୟଙ୍ଗମ କରିବେ ତାଠୁ ଅଧିକା ଅର୍ଥ ଦେଇ ଚାଲିଛି। ଗତ ବର୍ଷ 5,200 କୋଟି ଟଙ୍କା ଦେଇଛି ଏବଂ ନିଶ୍ଚିତ ରୂପରେ ଆଗାମୀ ଦିନରେ ଓଡ଼ିଶାରେ ରେଲୱେରେ କେମିତି ବିକାଶ ହେବ ସେ ପଦକ୍ଷେପ ନେଇ ଚାଲିଛି। 2021 ମସିହା ସୁଦ୍ଧା କୌଣସି ଭାବରେ ବର୍ତ୍ତମାନ ଏହା କାର୍ଯ୍ୟକ୍ଷମ ହୋଇପାରିବ ନାହିଁ। ତେଲ ନଦୀ ଭଳି ଗୋଟିଏ ନଦୀରେ ବ୍ରିଜ୍ କାମ ଆରମ୍ଭ ହୋଇନି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ରେଳ ବିଭାଗ ଏହି ଅଞ୍ଚଳକୁ ବର୍ତ୍ତମାନ ମଧ୍ୟ ନ୍ୟାୟ ଦେବା ପାଇଁ ଏତେ ତତ୍ପରତା ପ୍ରକାଶ କରିନାହିଁ। ଦେଖିବାର କଥା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସମନ୍ୱୟରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର କାମ କେବେ ସୁଦ୍ଧା ସରିବ ଏବଂ ସ୍ଥାନୀୟ ଅଞ୍ଚଳବାସୀ କେବେ ରେଳ ସୁବିଧା ପାଇବେ। କସ୍ମେଟିକ୍ ସାମଗ୍ରୀ ହଜିବା ଘଟଣାକୁ ନେଇ ସ୍ଥାନୀୟଙ୍କ ସହ କେତେକ ଛାତ୍ରୀଙ୍କର ବିବାଦ ହୋଇଥିଲା ବୋଲି ସ୍କୁଲ ଅଧ୍ୟକ୍ଷ ନିଜେ ସ୍ୱୀକାର କରିଛନ୍ତି। ଆଉ କସ୍ମେଟିକ୍ କଳିରୁ ହିଁ ସ୍ଥାନୀୟ ଆତ୍ମହତ୍ୟା କରିଥିବା ସନ୍ଦେହ ଧୀରେ ଧୀରେ ଦୃଢ଼ୀଭୂତ ହେବାରେ ଲାଗିଛି। ନାଇଁ, ସେମିତି କିଛି ଇନଫର୍ମେସନ୍ ମୋ ପାଖରେ ଆସିନଥିଲା କି ସେ ତାକୁ ଯଦି କହିଲେ ସେ ପିଲା ଆସି ମୋତେ ବି କହିପାରିଥାନ୍ତା, ସେମିତି କିଛି ମୁଁ ଫିଲ୍ କରିନି। ମୁଁ 11:30 ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଥିଲି, କଥା ହେଇଛି ତାଙ୍କ ସାଙ୍ଗରେ, ସିଏ ବି ସେ ପ୍ରେଜେଣ୍ଟ ଥିଲା, କଥା ହେଇକି ତା'ପରେ ସମସ୍ତେ ଶୋଇବାକୁ ଗଲେ ମୁଁ ଆସିଲି। ଡିଏଭି ବିଜନେସ୍ ସ୍କୁଲ ଛାତ୍ରୀ ତାନିଆ ବାନାର୍ଜୀ ଆତ୍ମହତ୍ୟା ଘଟଣାର 3 ଦିନ ପରେ ଇଏ ହେଉଛି ଅଧ୍ୟକ୍ଷଙ୍କ ଚାଞ୍ଚଲ୍ୟକର ପ୍ରତିକ୍ରିୟା। ସୋମବାର ସନ୍ଧ୍ୟାରେ 3-4 ଜଣ ଛାତ୍ରୀଙ୍କ କସ୍ମେଟିକ୍ ସାମଗ୍ରୀ ହଜିବା ନେଇ ବିବାଦ ଦେଖାଦେଇଥିଲା। ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଘଟଣା ସମ୍ପର୍କରେ ଜାଣି ସେଠାକୁ ଯିବା ସହ ବିବାଦର ସମାଧାନ କରିଥିଲେ, କିନ୍ତୁ ରାତିରେ ତାନିଆ ଆତ୍ମହତ୍ୟା କରିଥିଲେ। ସ୍କୁଲର ଗଠନ ହୋଇଥିବା କମିଟି ଅନୁସନ୍ଧାନ କରୁଥିବା ବେଳେ ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି କହିଛନ୍ତି ସ୍କୁଲ ଅଧ୍ୟକ୍ଷ। ତାଙ୍କର ଜିନିଷ ଡିସପ୍ଲେସମେଣ୍ଟ ହୋଇଛି ସେ ବିଷୟ ନେଇ ସେମାନେ କହିଥିଲେ। ସେ ପ୍ରୋବ୍ଲେମକୁ କହିଲା ପରେ ତାଙ୍କର ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଯାଇକି ତାଙ୍କ ସହିତ କଥାବାର୍ତ୍ତା କରିଥିଲେ। ସେମିତି ମୋ ପାଖରେ ଇନଫର୍ମେସନ ନାହିଁ କେଉଁ ପିଲାର, ଯାହା ତାଙ୍କ ଭିତରେ ହୋଇଥିଲା ସେ ତାଙ୍କର ସୁପରିଟେଣ୍ଡେଣ୍ଟ ପାଖରେ ଯାଇ ସେମାନେ ସଲ୍ଭ କରିଥିଲେ। ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ପରେ ଏବେ ସନ୍ଦେହ ଘେରରେ ସୁପରିଟେଣ୍ଡେଣ୍ଟ। ଯଦି କସ୍ମେଟିକ୍ ହଜିବା ନେଇ ସୁପରିଟେଣ୍ଡେଣ୍ଟ ବିବାଦର ସମାଧାନ କରିଥିଲେ ତାହେଲେ ଅଧ୍ୟକ୍ଷଙ୍କୁ ଜଣାଇଥିଲେ ନା ନାହିଁ, ଯଦି ଜଣାଇ ନଥିଲେ ତାହେଲେ କାହିଁକି ରାତି 11:00 ପର୍ଯ୍ୟନ୍ତ ସୁପରିଟେଣ୍ଡେଣ୍ଟ ଉପସ୍ଥିତ ଥିଲେ ବି କାହିଁକି ବିବାଦୀୟ ଘଟଣାରେ ତାନିଆଙ୍କୁ ଏକୁଟିଆ ଛଡ଼ାଗଲା? ତାନିଆଙ୍କ ଆତ୍ମହତ୍ୟା ପାଇଁ ସୁପରିଟେଣ୍ଡେଣ୍ଟ ଦାୟୀ କି? ସେପଟେ ପୋଲିସ ତଦନ୍ତରେ କିଛି ଚାଞ୍ଚଲ୍ୟକର ତଥ୍ୟ ପଦାକୁ ଆସିଛି। ରାତି ପ୍ରାୟ 2:00 ଶେଷ ଥର ପାଇଁ ତାନିଆ ଜଣେ ଯୁବକଙ୍କ ସହ କଥା ହୋଇଛନ୍ତି। ଏହା ପୂର୍ବରୁ ରାତି 11:00-12:00 ଭିତରେ ତାନିଆ ତାଙ୍କ ମାଙ୍କ ସହ ଦୀର୍ଘ ସମୟ ଧରି କଥା ହେବା ସହ କସ୍ମେଟିକ୍ ଚୋରି ବିବାଦ ନେଇ ତାଙ୍କୁ ଗାଳିଗୁଲଜ ଧମକ ଦିଆଯାଉଥିବା କଥା ଜଣାଇଥିଲେ। ଯେଉଁ ଲୋକକୁ ଏ ଘଟଣା ବିଷୟରେ ଜଣାଉଛି ସେମାନଙ୍କୁ ପଚରା ଯାଉଛି, ସେମାନଙ୍କ ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି ଆଣ୍ଡ ଇଟ୍ ଇଜ୍ ଲାଇକ୍ଲି ଟୁ ଟେକ୍ ସମ୍ ଟାଇମ୍। ଇନଭେଷ୍ଟିଗେସନ୍ ଏବେ ଇନିସିଆଲ୍ ଷ୍ଟେଜ୍ରେ ଅଛି, ଇଟ୍ ୱିଲ୍ ଟେକ୍ ସମ୍ ଟାଇମ୍। ଆମର ଥରେ ଇନଭେଷ୍ଟିଗେସନ୍ଟା ସରିଗଲା, ୱିଲ୍ ଶେୟାର ଦ ଫାଇଣ୍ଡିଂସ୍ ୱିଥ୍ ୟୁ। ପୋଲିସ ଘଟଣାର ତଦନ୍ତ ଚଳାଇଥିବା ବେଳେ ତାନିଆ ଯେଉଁ ଯୁବକଙ୍କ ସହ କଥା ହୋଇଥିଲେ ସେ କ'ଣ ତାଙ୍କ ପୁରୁଷ ବନ୍ଧୁ କି? ଘଟଣାର 3 ଦିନ ପୂର୍ବରୁ ତାନିଆ ତାଙ୍କ ସହ 500+ ଥର କଥା ହୋଇଥିବା ଜଣାପଡ଼ିଛି। ଘଟଣାର ତଦନ୍ତ ଜାରି ରହିଥିବା ପୋଲିସ କମିଶନର କହିଛନ୍ତି। ତେବେ କାହିଁକି ଏତେ ବଡ଼ ଘଟଣାକୁ ସେଇଟାରେ ହିଁ ଚାପି ଦିଆଯାଇଥିଲା, କାହିଁକି ଉଚ୍ଚ କର୍ତ୍ତୃପକ୍ଷଙ୍କ ଜରିଆରେ ଘଟଣାର ସମାଧାନ କରାଗଲା ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ ଆଉ ସନ୍ଦେହ ଘେରରେ ରହିଛନ୍ତି କର୍ତ୍ତୃପକ୍ଷ। ଏସ୍ସିବି ମେଡିକାଲ ପରିସରରେ ଗତକାଲି ହୋଇଥିବା କ୍ଲୋରିନ୍ ଗ୍ୟାସ୍ ଲିକ୍ ଘଟଣାରେ ଆରମ୍ଭ ହୋଇଛି ତନାଘନା ଏବଂ ଏହି କ୍ରମରେ କଟକ ଜିଲ୍ଲାପାଳ, କମିଶନର ପୋଲିସ ଏବଂ ଜନସ୍ୱାସ୍ଥ୍ୟ ବିଭାଗ ଏହି 3ଟି ବିଭାଗ ନିଜ ନିଜ ସ୍ତରରେ ତଦନ୍ତ ଆରମ୍ଭ କରିଛନ୍ତି। ଯଦି ଆମେ ପ୍ରଥମେ କଟକ ଜିଲ୍ଲାପାଳଙ୍କ କଥା କହିବା, ତେବେ ଜିଲ୍ଲାପାଳ ଯେଉଁ ତଦନ୍ତ ଆରମ୍ଭ କରିଛନ୍ତି ଏହାର ମୁଖ୍ୟ ରହିଛନ୍ତି କଟକର ଏଡିଏମ୍ ରଘୁରାମ ଆୟର ଏବଂ ତାଙ୍କର ତଦନ୍ତ ଉପରେ ହିଁ ସବୁକିଛି ନିର୍ଭର କରୁଛି। ସେପଟେ ଜନସ୍ୱାସ୍ଥ୍ୟ ବିଭାଗ ମଧ୍ୟ ନିଜ ସ୍ତରରେ ଗୋଟେ ତଦନ୍ତ କରୁଛି ଏବଂ ଏହାର ରିପୋର୍ଟ ମଧ୍ୟ ସେ ସରକାରଙ୍କୁ ପ୍ରଦାନ କରିବ ଯେ ବାସ୍ତବିକ କିଏ ଏବଂ କେଉଁଥିପାଇଁ ଏହି ଘଟଣା ଘଟିଲା ଏବଂ ଏହା ପଛରେ କାହାର ହାତ ରହିଛି, କାହାର ଅବହେଳା ରହିଛି, ତାହା ସେ ତଦନ୍ତରେ ରହିବ। ସେହିଭଳି କମିଶନର ପୋଲିସ ମଧ୍ୟ ନିଜ ସ୍ତରରେ ଗୋଟେ ତଦନ୍ତ ଆରମ୍ଭ କରିଛି, ମଙ୍ଗଳାବାଗ ଥାନା ପୋଲିସ ଏହି ତଦନ୍ତ କରୁଛି। କଟକ ସହରରେ ଅନ୍ତତପକ୍ଷେ ସେତେବେଳେ ପ୍ରାୟ 15 ଖଣ୍ଡେ ପମ୍ପ ହାଉସ୍ରେ ଏହି ସିଷ୍ଟମ ଇନଷ୍ଟଲ ହୋଇଥିଲା, ଆବାଣ୍ଡନ ଅବସ୍ଥାରେ 30 ଖଣ୍ଡେ ସିଲିଣ୍ଡର ଥିବ ବୋଲି ମୁଁ ଆଶା କରୁଛି। ତେବେ ସବୁଠୁ ବଡ଼ କଥା ରହିଲା ଜନସ୍ୱାସ୍ଥ୍ୟ ବିଭାଗର ଅଧିକଣ ଯନ୍ତ୍ରୀଙ୍କର ପ୍ରତିକ୍ରିୟା, ଯାହା ଆମେ ଅଧିକଣ ଯନ୍ତ୍ରୀ ଭକ୍ତ କବି ଦାସଙ୍କ ସହ କଥା ହେଉଥିଲୁ, ସେ ଏକ ଚାଞ୍ଚଲ୍ୟକର ଖବର କହିଥିଲେ ବା ତଥ୍ୟ ପ୍ରଦାନ କରିଥିଲେ। ତାଙ୍କ କହିବା ମୁତାବକ ଜନସ୍ୱାସ୍ଥ୍ୟ ବିଭାଗର
15টি পম্প হাউস কটক সহর রয়েছে এবং সেমধ্যে দুইটি রয়েছে কটক বড় মেডিকাল পরিসরের যেউথে কি গোটিয়ে ক্লোরিন গ্যাস গতকাল লিক হয়েছে এবং সাতটি ক্লোরিন সিলিন্ডর কু আজ চিহ্নট করা যাই সেভাবে 15টি যে পম্প হাউস রয়েছে 15টি পম্প হাউসের 30টি পাখাপাখি রয়েছে ক্লোরিন গ্যাসর সিলিন্ডর এবং সেমধ্যে কিছু সিলিন্ডর গ্যাস পূর্ব খালি হয়ে বেড়ে এবে অধিকাংশ সিলিন্ডরের গ্যাস রয়েছে সে অনুমান করছেন এবং সেই ক্রমে ক্লোরিন এক্সপোর্ট কু ডকাই আজ জনস্বাস্থ্য বিভাগ সমস্ত 30টি যাক সিলিন্ডর কু যাঞ্চ করেছি এবং এই যাঞ্চ সময় আমি মধ্যে উপস্থিত থাকলু যা দেখিলু অধিকাংশ সিলিন্ডরর অবস্থা ভালো নথিলা গলঙ্কি লাগিয়েছিল জঙ্ক লাগিয়েছিল এবং বিপজ্জনক অবস্থার থিলা দৈবাত গোটিয়ে কেউ সিলিন্ডরের টিকিয়ে রেসিডুয়াল থিলা এবং আজ মধ্যে আমি তাকে চেষ্টা করুছু সব গ্রাসিম কেমিক্যালস কনজাম তাকে আমি ট্রক মাধ্যমে পঠাইবু তাঁর সেফটি অফিসর মধ্যে কালি রাতে আসি পৌঁছে যাইছেন অন্যান্য পদস্থ অফিসর ফ্যাক্টরি বয়ল ইন্সপেক্টর পলিউশন কন্ট্রোল বোর্ড অধিকারী অন্যান্য সব আসছেন এটি তো ময়েশ্চর পানি সব ট্যাঙ্কির অবস্থা নেই প্রপর মেন্টেনান্স হওয়ার কথা যেহেতু ক্লোরিনেশন বন্ধ রয়ে যাইছে কটকরে পিরিওডিকালি সেগুলা চেকঅপ হয়ে পালানি সেগুলা রিফিল হুয়ে সে তাকে হাইড্রোলিক টেস্ট করি জয়শ্রী কেমিক্যাল যে সপ্লায়র গ্যাসর সি পঠাতে কিন্তু যেহেতু ক্লোরিনেশন বন্ধ সেটা আর হয়ে পালানি কলেক্টর হিমসেলফ ডিস্ট্রিক্ট ম্যাজিস্ট্রেট হি হ্যাজ হিমসেলফ ইনিশিয়েটেড অ্যান ইনকোয়ারি সে ইনকোয়ারি করছেন আমাকে সে মাগিছেন হেলথ স্ট্যাটাস আর কত অ্যাডমিশন হলে এই সব স্ট্যাটাসটা উই হ্যাভ গিভেন ইট টু হিম এবে সমস্ত স্টেবল নিহতি হবে জনস্বাস্থ্য বিভাগ গোটে বহুত বড় খামখেয়ালি নীতি আপনাইছি যাফলে গতকাল এসি পরিসরের গোটে অঘটন ঘটিলা এবং যদি ই অঘটন ন ঘটি থাকে তবে ভবিষ্যতরে 30টি সিলিন্ডর অবস্থা যে কোণ হইতা তাহা সময় কইতা তবে এঠারে বড় প্রশ্ন উঠুছি কার্যানুষ্ঠানের আবশ্যকতা রয়েছে এবং এই কার্যানুষ্ঠান কাহা বিরুদ্ধে এবং কেবে নিয়ে যাচ্ছি এবার তাকে হি অপেক্ষা করছেন সমস্তে। ଗଞ୍ଜାମ ଓକିଲ ସଂଘ ନିକଟରେ ରହିଛି ଏଭଳି ଏକ ବିରଳ ଟେବୁଲ ଯାହାକି ସ୍ୱାଧୀନତା ପୂର୍ବରୁ ଅର୍ଥାତ୍ ଦୀର୍ଘ 80 ବର୍ଷ ପୂର୍ବରୁ ବ୍ରହ୍ମପୁର ସହରରେ ହୋଇଥିବା ଏକ ଚର୍ଚ୍ଚିତ ହତ୍ୟାକାଣ୍ଡ ଟ୍ରଙ୍କ ହତ୍ୟାକାଣ୍ଡର ଯାହା ମୁଖ ସାକ୍ଷୀ ଏଭଳି ଏକ ବିରଳ ଟେବୁଲକୁ ବର୍ତ୍ତମାନ ନିକଟରେ ହାଇକୋର୍ଟରେ ଖୋଲାଯାଇଥିବା ସଂଗ୍ରହାଳୟରେ ସ୍ଥାନିତ କରିବା ପାଇଁ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ଦାବି ହୋଇଛି। ସ୍ୱାଧୀନତା ପୂର୍ବରୁ ଅର୍ଥାତ୍ 1937 ବ୍ରହ୍ମପୁରରେ ହୋଇଥିଲା ଏକ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ଯେଉଁଥିରେ କି ଆନ୍ଧ୍ରର ଶ୍ରୀକାକୁଲମ ଅଞ୍ଚଳର ନାକାରାଜୁ ନାମକ ଜଣେ ବ୍ୟବସାୟୀଙ୍କୁ ବ୍ରହ୍ମପୁରର ପାକଲା ନାରାୟଣ ସ୍ୱାମୀ ନାମକ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ହତ୍ୟାକାଣ୍ଡ ପରେ ମୃତ ଶରୀରକୁ ଏକ ଟ୍ରଙ୍କରେ ବା ଏକ ଟିଣ ବାକ୍ସରେ ଖଣ୍ଡ ଖଣ୍ଡ କରି ରଖି ତାକୁ ଟ୍ରେନ୍ ଯୋଗେ ପୁରୀକୁ ପଠାଇବାର ମଧ୍ୟ ବ୍ୟବସ୍ଥା କରିଥିଲେ। ତେବେ ସେତେବେଳେ ଖୋର୍ଦ୍ଧା ନିକଟରେ ପୋଲିସ ସନ୍ଦେହଜନକ ଅବସ୍ଥାରେ ଏହି ମର ଶରୀର ଖଣ୍ଡ ଖଣ୍ଡ ହୋଇ ରହିଥିବା ଟ୍ରଙ୍କକୁ ଜବତ କରିଥିଲା ଖୋର୍ଦ୍ଧା ନିକଟରେ। ପରେ ଟ୍ରଙ୍କକୁ ଆଧାର କରି ଏହି ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଆସାମୀ ପାକଲା ନାରାୟଣ ସ୍ୱାମୀଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା। ଏ ଟେବୁଲ ହେଉଛି ଏକ ସୁପ୍ରସିଦ୍ଧ ଟ୍ରଙ୍କ ମର୍ଡର କେସ୍ ସହିତ ଆର କନେକ୍ଟିଭିଟି ଅଛି। ଲିଡିଂ ଟୁ ଡିସ୍କଭରିରେ ସେ ସମୟରେ ଟେବୁଲକୁ ସିଜ୍ କରାଯାଇଥିଲା। 1937 ଏହି ଚର୍ଚ୍ଚିତ ଟ୍ରଙ୍କ ମର୍ଡର କେସ୍ର ଜବତ ହୋଇଥିବା ଏହି ଟେବୁଲ ଆଜି ମଧ୍ୟ ଗଞ୍ଜାମ ଓକିଲ ସଂଘ ନିକଟରେ ମହଜୁଦ ଅଛି। ଏହାକୁ ସାଇତି ରଖାଯାଇଛି ଗଞ୍ଜାମ ଓକିଲ ସଂଘର ଲାଇବ୍ରେରୀରେ ବା ଗ୍ରନ୍ଥାଗାରରେ। ଯେହେତୁ ନିକଟରେ ହାଇକୋର୍ଟରେ ମାନ୍ୟବର ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଦ୍ୱାରା ହାଇକୋର୍ଟରେ ଏକ ସଂଗ୍ରହାଳୟ ଖୋଲାଯାଇଛି, ସେଥିରେ ଏହି ବିରଳ ବା ଏକ ଚର୍ଚ୍ଚିତ ହତ୍ୟାକାଣ୍ଡର ମୁଖ ସାକ୍ଷୀ ଥିବା ଏହି ଟେବୁଲକୁ ସ୍ଥାନିତ କରିବା ପାଇଁ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ଦାବି କରାଯାଇଛି। ଏହି ଟେବୁଲର ଗୁରୁତ୍ୱ ହେଉଛି ନୋକାରାଜୁଙ୍କୁ ଯେଉଁ ମର୍ଡର କଲା ପରେ ଗୋଟେ ଟ୍ରଙ୍କ ଭିତରେ ରଖିକି ସେଇ ଆମ ବାର୍ ଆସୋସିଏସନ୍ ଯେଉଁ ଟେବୁଲ ଅଛି ସେଇ ଟେବୁଲ ଉପରେ ସେଇଟା ରଖାଯାଇଥିଲା। ଯେତେବେଳେ ସେଇଟା ଓପେନ୍ ହେଲା ପରେ ପୁଣି ଡକ୍ଟର ମଧ୍ୟ ସେ ଟେବୁଲ ଉପରେ ଡେଡ୍ ବଡ଼ିକି ରଖିକିରି ତା'ର ପୋଷ୍ଟମର୍ଟମ୍ କରିଥିଲେ। ଟ୍ରଙ୍କ ଭିତରେ ଡେଡ୍ ବଡ଼ିଟା ରଖିକିରି ଟ୍ରେନ୍ରେ ସେଇଟାକୁ ଡିସ୍ପାଚ୍ କରାଯାଇଥିଲା। ତେଣୁ ସେଇଟାକୁ ସ୍ପେଶିଆଲି ଟ୍ରଙ୍କ ମର୍ଡର ବୋଲିକିରି ହେଡିଂରେ ଆସିଛି। ନିକଟରେ ଯେଉଁ ଓଡ଼ିଶା ହାଇକୋର୍ଟରେ ମ୍ୟୁଜିୟମ୍ ପ୍ରତିଷ୍ଠା କରାଗଲା, ଆକୁ ସେଇଠି ନେଇ ରଖାଗଲେ ଆମେ ଏ ଟେବୁଲର ଗୌରବ ବୃଦ୍ଧି ହେବା ସହିତ ଗଞ୍ଜାମ ବାର୍ ଆସୋସିଏସନ୍ ମଧ୍ୟ ଖୁସି ହେବ। 1937 ଏହି ଚର୍ଚ୍ଚିତ ଟ୍ରଙ୍କ ହତ୍ୟାକାଣ୍ଡ ଘଟଣାରେ ଯଦିଓ ପୋଲିସ ଉକ୍ତ ଟ୍ରଙ୍କକୁ ମଧ୍ୟ ଜବତ କରିଥିଲା ଏବଂ ପରେ ଏ ଟେବୁଲକୁ ମଧ୍ୟ ଜବତ କରିଥିଲା, ତେବେ ଟ୍ରଙ୍କଟି ନଷ୍ଟ ହୋଇଯାଇଥିବା ବେଳେ ଏ ଟେବୁଲଟି ଦୀର୍ଘ 80 ବର୍ଷ ପରେ ମଧ୍ୟ ସୁରକ୍ଷିତ ରହିଛି।
ଏହାକୁ ହାଇକୋର୍ଟର ଏହି ନୂତନ ସଂଗ୍ରହାଳୟରେ ସ୍ଥାନିତ କରିବା ପାଇଁ ଆଇନଜୀବୀ ମହଲରେ ଦାବି ହୋଇଛି। ଆଜି ମାର୍ଗଶୀର ମାସର ଶେଷ ଗୁରୁବାର ଏବଂ ଶ୍ରୀମନ୍ଦିରରେ ମହାଲକ୍ଷ୍ମୀଙ୍କୁ ଲାଗିଯାଇଛି ସୁବର୍ଣ୍ଣ କିରିଟି। ଶ୍ରୀମନ୍ଦିର ପ୍ରଶାସନ ହସ୍ତକ୍ଷେପ ପରେ ଏହି କିରିଟି ଲଗାଯାଇଥିବାରୁ ଭକ୍ତ ମହଲରେ ବେଶ ସନ୍ତୋଷ ଦେଖିବାକୁ ମିଳିଛି। ମହାଲକ୍ଷ୍ମୀ ମନ୍ଦିରକୁ ନେଇଥିବା ବାଦ ବିବାଦର ହୋଇଛି ସମାଧାନ। ଆଜି ମାର୍ଗଶୀର ମାସର ଶେଷ ଗୁରୁବାରରେ ମହାଲକ୍ଷ୍ମୀଙ୍କୁ ଲାଗି କରାଯାଇଛି ସ୍ୱର୍ଣ୍ଣର କିରିଟି। ଶ୍ରୀମନ୍ଦିର ପ୍ରଶାସନର ହସ୍ତକ୍ଷେପ ଫଳରେ ଗତକାଲି ଶ୍ରୀମନ୍ଦିର ବଣିଆଙ୍କ ଦ୍ୱାରା ସେହି କିଟ୍ର ମରାମତି ପରେ ସ୍ଥାପନ କରାଯାଇଥିଲା ମହାଲକ୍ଷ୍ମୀଙ୍କ ମସ୍ତକରେ ଏବଂ ଆଜି ସମସ୍ତ ଭକ୍ତମାନେ ମହାଲକ୍ଷ୍ମୀଙ୍କର ସ୍ୱର୍ଣ୍ଣ ଆଭୂଷଣ ବେଶ ଏବଂ କିରିଟି ମରିଚନ୍ଦିକାକୁ ଦର୍ଶନ କରିଛନ୍ତି ଏବଂ ପ୍ରଶାସନର ଏ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଭକ୍ତମାନେ। ତାଙ୍କ ଦର୍ଶନ ଦେଖି ମୋ ଆଖି ପୁରା ଭୁରି ଯାଇଛି। ଏତେ ସୁନ୍ଦର ମା ଦେଖିବାକୁ ଆଜି ତାଙ୍କର ତ ଆଜି ତ ଲକ୍ଷ୍ମୀ ତ ନିଜେ ଆଜି ମନ୍ଦିରକୁ ପ୍ରବେଶ କରିଛନ୍ତି ନା, ପଳେଇଥିଲେ ତାଙ୍କର ନିଜେ ଘର କରିବାକୁ ମାଡ଼ ଲାଗି ଜଗନ୍ନାଥ ସହିତ। ଆରଥର ମୁକୁଟ ନଥିଲା, ଏଇଥର ମୁକୁଟ ଲଗେଇଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି, ଘର ଆନନ୍ଦଦାୟକ ବେଶ ହେଇଛନ୍ତି। ସବୁ ଧାନ ଧାନ କଉଡ଼ି ଗୁଆ ସବୁ ଲାଗି ହେଇଛନ୍ତି। ମହାଲକ୍ଷ୍ମୀଙ୍କ ମାଣ ବସିଛି, ଫୁଲ ଫୁଲ ସବୁ ଲାଗି ହେଇଛନ୍ତି, ପଦ୍ମ ଫୁଲର ବେଶ କି ସୁନ୍ଦର ଆନନ୍ଦ ଦେଉଛି। ଆଜି ଗୁରୁବାର ଥିବାରୁ ଶ୍ରୀମନ୍ଦିର ପ୍ରଶାସନ ସ୍ୱତନ୍ତ୍ର ଟିମ୍ ଶ୍ରୀମନ୍ଦିର ଯାଇ ମହାଲକ୍ଷ୍ମୀଙ୍କ ଭଣ୍ଡାରର ଆକଳନ କରିପାରି ନାହିଁ। ଆସନ୍ତାକାଲି ଶ୍ରୀମନ୍ଦିର ନୀତି ପ୍ରସଙ୍ଗ ଅଧ୍ୟକ୍ଷତାରେ ହୋଇଥିବା କମିଟି ଯାଇ ମହାଲକ୍ଷ୍ମୀ ମନ୍ଦିର ସହିତ ପାର୍ଶ୍ୱ ଦେବାଦେବୀ ଅନ୍ୟାନ୍ୟ ମନ୍ଦିରଗୁଡ଼ିକର ମଧ୍ୟ ଭଣ୍ଡାରଘର ଏବଂ କ'ଣ କ'ଣ ସୁନା ଅଳଙ୍କାର ଅଛି ତା'ର ଆକଳନ କରିବେ। ଏହା ସହିତ କୌଣସି ଦାତା ସିଧାସଳଖ ଶ୍ରୀମନ୍ଦିର ଭିତରେ କୌଣସି ଦାନ ଅର୍ଥ ଦେଇପାରିବେ ନାହିଁ, ସେମାନେ ଶ୍ରୀମନ୍ଦିର ପ୍ରଶାସନ ଜରିଆ ଦେବେ ବୋଲି ଏକ ନୋଟିସ୍ ମନ୍ଦିର ଭିତରେ ମରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ଦ୍ରବ୍ୟ ହେଉ, ସୁନାରୂପା ହେଉ, ଶାଢ଼ୀ ହେଉ ବା ଯାହା କିଛି ସେ ଯାହା ମାଆଙ୍କ ପାଖରେ ଲାଗି କରିବେ ସେସବୁ ମନ୍ଦିର ପ୍ରଶାସନ ପାଖରେ ଆଜି ଡିପୋଜିଟ୍ କରିବେ। ସେ ପାଉଣା ମଧ୍ୟ ସେ ଯେଉଁ ଦାତା ଦେଇଥିବେ ସେ ପାଉଣା ମଧ୍ୟ ସେଠି ଡିପୋଜିଟ୍ କରିବେ। ଡିପୋଜିଟ୍ କଲା ପରେ ସେଇଟା ଲାଗି ହେବ, ଲାଗି ହେଇସାରିଲା ପରେ ସେଇଟା ପୁଣି ଫେରିଆସିବ ମନ୍ଦିର ପ୍ରଶାସନର ସେ ଆକାଉଣ୍ଟ। ଅନ୍ୟାନ୍ୟ ମନ୍ଦିରର ସୁନା ଗଣା ସହିତ ସମସ୍ତ ବ୍ୟବସ୍ଥାବଳୀକୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ନିଜ ହାତକୁ ନେବ, ତେବେ ଦେଖାଯାଉ ଏହାକୁ କେତେଦୂର ଗ୍ରହଣ କରୁଛନ୍ତି ସେବାୟତମାନେ। କଟକ ଛତ୍ରବଜାରରେ ଲଗାତାର ଭାବେ ପିଆଜର ଦର ବୃଦ୍ଧି ପାଉଛି। ଆଜି ପିଆଜର ରେଟ୍ କିଲୋ ପିଛା 50 ଟଙ୍କା ରହିଛି। ଏଭଳି ଅବସ୍ଥା ପ୍ରାୟ 3 ମାସ ହେଲା ରହିଛି। 45 ରୁ 50 ଟଙ୍କା ଦରକାର ପଡ଼ିଲେ 60 ଟଙ୍କା ହୋଇଯାଉଛି ପିଆଜ। ସାଧାରଣ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଛୋଟ ଛୋଟ ବ୍ୟବସାୟୀମାନେ ମଧ୍ୟ ଯେତିକି ପିଆଜ ବିକ୍ରି କରିବା କଥା ସେତିକି କରିପାରୁନାହାନ୍ତି। ଗ୍ରାହକମାନେ କିଲେ ଅଧିକିଲେ ପିଆଜ ନେଇ ଘରକୁ ଯାଉଛନ୍ତି ଏବଂ ତା ପୁଣି ବହୁ କଷ୍ଟରେ। ନାସିକ, ବାଙ୍ଗାଲୋର ଏବଂ ଆନ୍ଧ୍ରପ୍ରଦେଶରୁ ପିଆଜ ସଠିକ୍ ପରିମାଣରେ ଆସୁନାହିଁ, ଉଚ୍ଚା ଦରରେ କିଣା ହେଉଛି। ସେଥିପାଇଁ ଏ ଅବସ୍ଥା ଲଗାତାର ଭାବେ ଲାଗି ରହିଛି। ଆହୁରି 15 ଦିନ ଏଭଳି ଅବସ୍ଥା ଲାଗି ରହିବ ବୋଲି ବ୍ୟବସାୟୀମାନେ କହୁଛନ୍ତି। ଧୀରେ ଧୀରେ ନୂଆ ପିଆଜ ନାସିକରୁ ଆସିଲାଣି, ତେଣୁ ଏଭଳି ପିଆଜ ଅଧିକ ପରିମାଣରେ ଆସିଲେ ନିଶ୍ଚିତ ଭାବରେ ରେଟ୍ ଟିକେ କମ୍ ହେବ। ତେବେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକ। ଏହାର ପ୍ରଭାବ ହୋଟେଲ ଉପରେ ପଡ଼ିଛି, ଚାଟ୍ ଉପରେ ପଡ଼ିଛି, ଗୁପ୍ଚୁପ୍ ଉପରେ ପଡ଼ିଛି, କାରଣ ପିଆଜ ନ ରହିଲେ ସମସ୍ତେ ଖାଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଆଜ ତ ଦେଖୁଛୁ ଆକାଶ ଠୁଆ ରେଟ୍, ଆଉ ଆମ ହୋଟେଲବାଲା ପାଇଁ ଭାରି ବିପଦ। ବିନା ପିଆଜରେ ତ କୌଣସି ଆମିଷ ଜିନିଷ ହେବନି, ତେଣୁକରି ଯେମିତି ସେମିତି ଚଳାଇବାକୁ ପଡ଼ୁଛି ଆଉ। ହେଲାଣି 2 ମାସ ହେଇଗଲା, ଏଇ 50 ଟଙ୍କାରୁ ଖସୁନାହିଁ ଆଉ। ନାଇଁ ତଥାପି ଏବେ 15 ଦିନ ଯାତେ ପିଆଜ ରେଟ୍ କମିବାର ଆଶା ନାହିଁ, 40 ରୁ 50 ଭିତରେ ରହିବ ପିଆଜ। ନାସିକ, ବାଙ୍ଗାଲୋର ଏଠୁ ଆସୁଛି ଆଉ ପିଆଜ, ଏବେ ନୂଆ ପିଆଜ ଆସୁଛି ଆଉ। ମୋଟାମୋଟି ଯଦି କହିବା ପିଆଜ ବେଶ କିଛି ଦିନ କନ୍ଦେଇଲାଣି ସାଧାରଣ ଲୋକଙ୍କୁ, ଆହୁରି କେତେ ଦିନ କନ୍ଦେଇବ ସେ ସମ୍ପର୍କରେ କେହି କିଛି କହିପାରୁନାହାନ୍ତି। ଆଶା କରୁଛନ୍ତି ରେଟ୍ ଆଗକୁ କମିବ ଏବଂ ପିଆଜ ମଧ୍ୟ ଅଧିକ ପରିମାଣରେ ଘରକୁ ନେଇକି ସମସ୍ତେ ଯିବେ। ବିଜେପି ପକ୍ଷରୁ ମହାସମାବେଶ କରାଯାଇଛି। ଚାନ୍ଦବାଲିରେ ହେଉଥିବା ଦୁର୍ନୀତି ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ବିଶେଷ କରି ଇନ୍ଦିରାବାସ ଏବଂ ଚାନ୍ଦବାଲିରେ ବିଦ୍ୟୁତ ଏବଂ ଭଦ୍ରକ ଚାନ୍ଦବାଲି ରାସ୍ତା ଏପରିକି ଚାଷୀମାନଙ୍କୁ ସବୁ ବିରୁଦ୍ଧରେ ଚାନ୍ଦବାଲିରେ ଆଜି ବିଜେପି କର୍ମୀମାନେ ସ୍ୱର ଉତ୍ତୋଳନ କରୁଛନ୍ତି। ହଜାର ହଜାର ବିଜେପି କର୍ମୀ ଏଥିରେ ଯୋଗଦାନ କରିଥିଲେ। ଚାନ୍ଦବାଲିରେ ବିଜେପି ପକ୍ଷରୁ ମହାସମାବେଶ କରାଯାଇଥିଲା, ଏଥିରେ ବିଜେପିର ବହୁ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଯୋଗଦାନ କରିଥିଲେ। ରାଜ୍ୟ ସରକାରଙ୍କର କୃଷି ମାଡ଼ନୀତି ଏବଂ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ବିଜେପିର ଏହି ମହାସମାବେଶ କରାଯାଇଥିଲା। ଏଥିରେ ବିଜେପିର ରାଜ୍ୟ ଉପସଭାପତି ବିଷ୍ଣୁଚରଣ ସେଠୀ, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ବିଜେପି ଜିଲ୍ଲା ସଭାପତି ବଦ୍ରିନାରାୟଣ ଦଶମତ,
ବିଜେପିର ବହୁ ତୁଙ୍ଗନେତା ସମେତ 6000 ଅଧିକ କର୍ମୀ ଏଥିରେ ଯୋଗଦାନ କରିଥିଲେ। ଚାଷୀମାନଙ୍କର ହକ୍ ଏବଂ ଚାଷୀର ଅଧିକାର ଓଡ଼ିଶାରେ ଯେଉଁ ସମ୍ପୂର୍ଣ୍ଣ ବିଫଳ ହୋଇଛି ବିଜୁ ଜନତା ଦଳ ଏବଂ ବାସ୍ଫୋଟ ମାରୁଛନ୍ତି, ଆମେ ଚାଷୀ କୂଳର ଉନ୍ନତି କରୁଛୁ, ତାଙ୍କ ବିରୁଦ୍ଧରେ ଇଏ ଜନସମାବେଶ। ଲୋକ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି, ଲୋକ ଅସନ୍ତୋଷରେ ବିସ୍ଫୋରଣ ହୋଇଛି। ଚାଷୀର 100 ମିଲିମିଟର ଅଧିକା ବର୍ଷା ଚାନ୍ଦବାଲିରେ ଓଡ଼ିଶାରେ ଯେତିକି ବର୍ଷା ହୋଇଛି ତାଠୁ 100 ମିଲିମିଟର ଅଧିକା ବର୍ଷା ହୋଇଛି, ଫସଲ 50 ଭାଗରୁ ଅଧିକ ନଷ୍ଟ ହୋଇଛି। ନିଶ୍ଚିତ ଭାବରେ ଏଠି ଲୋକମାନଙ୍କର ପୁଞ୍ଜିଭୂତ ଅସନ୍ତୋଷର ପ୍ରତିଫଳନ ହେଇଛି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ। ଏଠି ମନମୋହନ ସାମଲଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଚାଷୀମାନଙ୍କର ହକ୍ର ଲଢ଼େଇରେ ସାମିଲ ହେଇଛି। ଯେପରି ଭାବରେ ବିଜେପି ଦ୍ୱାରା ଆଜି ଶକ୍ତି ଦେଖାଯାଇଥିଲା ସେଥିରୁ ସ୍ପଷ୍ଟ ବାରି ହେଉଥିଲା ଆଗାମୀ ଦିନରେ ଚାନ୍ଦବାଲିରେ ହେଉଥିବା ଦୁର୍ନୀତିକୁ ଏମାନେ କିପରି ରୋକିବେ ତା ନେଇ ସେମାନେ ଚେଷ୍ଟା ଜାରି ରଖିଛନ୍ତି ଏବଂ ଚାନ୍ଦବାଲିରେ ଶାସକ ଦଳକୁ କଡ଼ା ଟକ୍କର ଦେବା ପାଇଁ ବିଜେପି ଏବେଠୁ ରଣହୁଙ୍କାର ଦେଉଛି। ତେବେ ଦେଖିବାକୁ ବାକି ରହିଲା ଚାନ୍ଦବାଲି ଜନତା ଏହି ଲୋକମାନଙ୍କୁ କି ପ୍ରକାରରେ ଗ୍ରହଣ କରୁଛି। ପାଳକର ଉପସ୍ଥିତ ବୁଦ୍ଧି ଓ ସାହସ ଯୋଗୁଁ ବଞ୍ଚିଲା କୁନି ଝିଅ ମିନୁ। ଆଜି ଦେଖିଲା ନୂତନ ସକାଳ, ଯାହା ଅଞ୍ଚଳବାସୀଙ୍କ ପାଇଁ ଚର୍ଚ୍ଚାର ବିଷୟ ପାଲଟିଛି। ମା ପାଖରେ ଖୁସି ଏବେ 2.5 ବର୍ଷର ଝିଅ ମିନୁ। ଦୁନିଆ କ'ଣ ବୁଝିବା ପୂର୍ବରୁ ଘଟିଗଲା ଅଘଟଣ। ଖେଳୁଥିବା ସମୟରେ ଖସି ପଡ଼ିଲା ଗଭୀର କୂଅକୁ। କିଛି ସମୟ ପରେ ହୁଏତ ସବୁ ଖେଳ ସରିଯାଇଥାନ୍ତା, ହେଲେ ଦେବଦୂତ ପରି କୂଅକୁ ଡେଇଁ ପଡ଼ିଲା ଟୁଲୁ ମାମୁ। ମିନୁକୁ ପାଣିରୁ ଛାଣି ଆଣି ଛାତିରେ ଜାକି ଧରିଲା ଟୁଲୁ। ଏହାପରେ 40 ଫୁଟ ତଳୁ ପାଇପ୍ରେ ଧୀରେ ଧୀରେ ଉଠି ଆସିଲା କୂଅ ଉପରକୁ। ଏପରି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ କୋଦଗାଡ଼ିଆ ଗାଁରେ। ମୁଁ ଆସିଲି ଦେଖିଲା ପରେ ଆଉ ଭିତରେ ପୁରା ପଡ଼ିଯାଇଛି। ମୁଁ ଫଟାଫଟ ଡେଇଁ କୂଅକୁ, ପାଇପ୍ଟା ଗୋଟେ ଥିଲା ସେଠି ଧରି ପୁରା ତଳକୁ ପଡ଼େଇଲି। ତଳକୁ ପଡ଼େଇଲା ପରେ ୟାକୁ ଧରିଲି, ତା ପେଟରେ ଧରି ପକେଇଲା ବେଳେ ଇଏ ମୋ ଦେହ ସାରା ବାନ୍ତି କରିଦେଲା। ମୁଁ ତାପରେ ଧୀରେ ଧୀରେ ୟାକୁ ଧରି ଉଠେଇଲି ଆଉ ତା ଗୋଡ଼ ଖସିଗଲା, ତାପରେ ପଡ଼ିଦେଲା। ଦେଖିଲା ବେଳକୁ କୂଅରେ ପଡ଼ିଛି ଛୁଆଟା, ସିଏ ଘରେ ଶୋଇଥିଲା, ତାକୁ ଡାକିଲେ ଯେମିତି ସିଏ ଆସି କୂଅରୁ ଓହ୍ଲି ଛୁଆକୁ ମୋର ବଞ୍ଚେଇଲା। ସିଏ ନଥିଲେ ମୋ ଛୁଆ ଆଜି ପାଇନଥାନ୍ତି। ଗତକାଲି ମଧ୍ୟାହ୍ନରେ ଘଟିଥିଲା ଏହି ଘଟଣା। ଝିଅ ବୋହୂମାନେ ଘର ଅଗଣାରେ ଧାନ ଶୁଖାଉଥିବା ବେଳେ ପାଖରେ ଖେଳୁଥିବା ମିନୁ ଗଭୀର କୂଅକୁ ଖସି ପଡ଼ିଥିଲା। ଅନ୍ୟ ଉପାୟ ନ ପାଇ ସମସ୍ତେ କୃଷ୍ଣଚନ୍ଦ୍ରକୁ ଡାକ ପକାଇବାରୁ ନିଜ ସାହସିକତା ଉପସ୍ଥିତ ବୁଦ୍ଧି ବଳରେ କୃଷ୍ଣଚନ୍ଦ୍ର ନିଜ ଭାଣିଜୀର ଜୀବନ ରକ୍ଷା କରିପାରିଥିଲେ। ଏହାପରେ ଗାଁକୁ ଲୋକଙ୍କର ସୁଅ ଛୁଟିଥିଲା। ବାଳକର ସାହସିକତା ଯୋଗୁଁ କୁନି ଝିଅର ଜୀବନ ରକ୍ଷା ହୋଇପାରିଥିବା କାରଣରୁ ଅଞ୍ଚଳବାସୀ ଗର୍ବ ଅନୁଭବ କରିଛନ୍ତି। ମାଇ ଡାଇରେକ୍ଟ ଆସିକି କୂଅ ଭିତରକୁ ଛିଡ଼ି ଗଲେ, ଯେତେବେଳେ 5 ମିନିଟ୍ ହେଇସାରିଲାନି ଆମେ ମରିବ କି ବଞ୍ଚିବ ଆମେ ଜାଣିପାରୁନୁ। ଛୁଆଟା ତଥାପି ଭାଇ ଛିଡ଼ି ଗଲେ, ତାପରେ ଛୁଆଟାକୁ ଆଣିଲେ ଉଠେଇକି। ସେ କେମିତି ଗଲା ସେ ଭଗବାନଙ୍କୁ ମୁଁ ପ୍ରାର୍ଥନା କରିଛି, ଆଉ ସେ ଭଗବାନ ତାକୁ କାଲି ଉଦ୍ଧାର କଲେ। ଆଉ ଏ ଟୁଲୁର ଯେଉଁ ସାହସ ଦେଖିକରି ମୁଁ ଆଜ୍ଞା ବହୁତ ଧନ୍ୟବାଦ ଦେଉଛି ତାକୁ। ଆଉ କିଛି ସମୟ ପରେ ହୁଏତ ଜୀବନ ଦୀପ ଲିଭି ଯାଇଥାନ୍ତା, ମିନୁ ଜୀବନର ଯାହା ଶେଷ ଖେଳ ହୋଇଥାନ୍ତା, ହେଲେ ମାମୁଁର ଉପସ୍ଥିତ ବୁଦ୍ଧି ଓ ସାହସ ଯୋଗୁଁ ବଞ୍ଚିପାରିଲା ଏକ ଅମୂଲ୍ୟ ଜୀବନ। କୁକୁଡ଼ାଖଣ୍ଡି ବ୍ଲକ ରହିଗାଁ ପଞ୍ଚାୟତର ନଳିହାଡ଼ ଗ୍ରାମ। ଏହି ଗ୍ରାମର ଗ୍ରାମବାସୀମାନେ ବିଭିନ୍ନ ପ୍ରକାର ସରକାରୀ ସହାୟତା ଏବଂ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ସେ ପାନୀୟ ଜଳ କଥା କହିବା କିମ୍ବା ଇନ୍ଦିରାବାସ ସମ କୌଣସି ପ୍ରକାର ସୁବିଧା ମଧ୍ୟ ସେମାନେ ପାଇପାରିନାହାନ୍ତି। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକର ରହିଗାଁ ପଞ୍ଚାୟତ ଅନ୍ତର୍ଗତ ନଳିହାଡ଼ ଓ ପାଣ୍ଡିଆଝଳି ଗ୍ରାମ, ଏହି ଦୁଇ ଗାଁରେ ପାନୀୟ ଜଳ ସମସ୍ୟା ଏବେ ଉଗ୍ର ରୂପ ଧାରଣ କରିଛି। ନଳିହାଡ଼ ଗାଁରେ 10 ବର୍ଷ ତଳେ ବହୁ ଟଙ୍କା ବ୍ୟୟରେ ଲୋକଙ୍କ ପାନୀୟ ଜଳ ଚାହିଦାକୁ ଦୃଷ୍ଟି ରଖି ଏକ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରାଯାଇଥିଲା, ତେବେ ଆଜି ପର୍ଯ୍ୟନ୍ତ ଏହା କାର୍ଯ୍ୟକ୍ଷମ ହୋଇପାରିନାହିଁ। ଏହାଛଡ଼ା ଅନ୍ୟ ସୁବିଧା ନଥିବାରୁ ପାଣି ମୁନ୍ଦାଏ ପାଇଁ ଗ୍ରାମବାସୀ ବାଧ୍ୟ ହୋଇ ପୋଖରୀ ଉପରେ ନିର୍ଭର କରୁଛନ୍ତି। ଭର୍ତ୍ତା ବି ହେଲେ ମୋତେ କେତେ ବୁଢ଼ା ବୁଢ଼ୀ ହେଲେ ମୋତେ ମିଳୁନି, ଆଉ ପାଣି ଯଥେଷ୍ଟ ଅସୁବିଧା। ମନ୍ତ୍ରୀ ପାଖକୁ ଗଲି ମନ୍ତ୍ରୀ ଶୁଣୁନି, ଏମଏଲଏ ପାଖକୁ ଗଲି ଶୁଣୁନି, ଚେୟାରମ୍ୟାନ୍ ପାଖକୁ ଗଲି ଶୁଣୁନି, ସରପଞ୍ଚକୁ ଗଲେ ହେଲେ ମୋତେ ସରପଞ୍ଚ ହେଲେ ଶୁଣୁନି। ତା ବନ୍ୟାରେ ଘର ଭାଙ୍ଗି ଯାଇଛି, ଆମେ ପିଲା ଦୁଇଟାକୁ ଧରିକିରି ଅବସ୍ଥାରେ ଚଳୁଛୁ, ପାଲ ବେଢ଼େଇକିରି ଅଛୁ, ଆଉ ସରପଞ୍ଚକୁ କହିଲୁରୁ କିଏ ହେଲେ ଆମ କଥା ଶୁଣୁନାହାନ୍ତି। ପିଲା ଦୁଇଟାକୁ ଧରିକିରି ଅବସ୍ଥାରେ ଚଳୁଛୁ, ସାପ ଜନ୍ତୁ ଜୁନ୍ତାରେ ଆମେ ଅଛୁ। ବହୁ ଗରିବ ଶ୍ରେଣୀର ଲୋକଙ୍କ ଘରଦ୍ୱାର ନଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ପକ୍କା ଘର ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ସେହି ଚାଳ ଛପର ଓ ବିପଦ ସଂକୁଳ ଘରେ ସେମାନଙ୍କ ବିତୁଛି ଜୀବନ। ଗାଁର ଏହି ସମସ୍ୟାକୁ ନେଇ ସ୍ଥାନୀୟ ଲୋକପ୍ରତିନିଧିଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଗାଁରେ ଲାଗି ରହିଥିବା ସମସ୍ୟା ପ୍ରତି ଦୃଷ୍ଟି ଦିଆନଗଲେ ଗ୍ରାମବାସୀ ଏକତ୍ରିତ ହୋଇ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବାକୁ ପଛାଇବେ ନାହିଁ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ମନ୍ତ୍ରୀଙ୍କୁ ମଧ୍ୟ କହିଲୁ, ମନ୍ତ୍ରୀ ମଧ୍ୟ ଯନ୍ତ୍ରୀ ନିର୍ବାହୀ ଯନ୍ତ୍ରୀ କହିଥିଲେ, ସିଏ ଆସି ଦେଖି ଯାଇଥିଲେ। ଜଷ୍ଟ ଦେଖିବାଟା ସାରା ହେଉଛି ସିନା କାମରେ ଆଉ କୁହନି। ବ୍ଲକ ତରଫରୁ ମଧ୍ୟ ପ୍ରାୟ ମନ୍ତ୍ରୀ 5 ଲକ୍ଷ ଟଙ୍କା ଏବେ ରିପେୟାର ପାଇ ଦେଇଥିଲେ ଗତ ବର୍ଷ, ତାର ମରାମତି ହେଇନି କି କୌଣସି କାର୍ଯ୍ୟରେ ଆସୁନି। ଏ ଯଦି ଆମେ କହିଲା ପରେ ଯଦି କାମ ହେଉନି ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତା ବୁଲାଇବୁ, ଜିଲ୍ଲାପାଳଙ୍କ ଥ୍ରୁରେ ଗଭର୍ଣ୍ଣମେଣ୍ଟକୁ ଜଣାଇବୁ। ସେ ଲିଷ୍ଟ ଆସିଲେ ସେଇଟା ପୁଣି ଅଟୋ ଜେନେରେଟେଡ଼ ପ୍ରାୟୋରିଟି ଲିଷ୍ଟ ବନିବ। ବନିଲା ପରେ ଯେଉଁମାନେ ଘର ପାଇନାହାନ୍ତି ସେମାନେ ଘର ପାଇବେ। ଦ୍ୱିତୀୟ କଥା ହେଲା, ଯେଉଁ ପାନୀୟ ଜଳ କଥା କହୁଛନ୍ତି ସେଇଟା ମୁଁ ଜାଣିନଥିଲି। ଯେଉଁ ପାଇପ୍ ଅଛି ଆଉ ପାଣି ନାହିଁ, ସେଇଟା ଆଗରୁ ପମ୍ପରୁ ଦିଆ ହେଉଥିଲା। ମୁଁ ନିଜେ ଯାଇକି ଦେଖିବି, ପ୍ଲସ୍ ମୋର JE1 JE2 RWSS ପଠେଇକୁ ଦେଖେଇ ଇମିଡିଏଟ୍ ସେ ତାକୁ ଆମେ ସର୍ଟ ଆଉଟ୍ କରିବା। ଯଦି ଯଥାଶୀଘ୍ର ସେମାନଙ୍କୁ ନିଜର ମୌଳିକ ସୁବିଧା ଏବଂ ସରକାରୀ ସହାୟତା ପ୍ରଦାନ କରାନଗଲେ ଗ୍ରାମବାସୀମାନେ ଏକତ୍ରିତ ହୋଇ ବ୍ଲକ ଅଫିସ୍ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି।